ମଦ ତ ପିଉଛୁ, ମଦ ଲୋକ ପିଉଛୁ, ମଦ ପିଇବାଟା ଲୋକଙ୍କ ନିଷ୍ପତ୍ତି, ସରକାର ମଦ ଖୋଲିଛନ୍ତି ଲୋକଙ୍କର ଚାହିଦାକୁ ଆଧାର କରିକି, କିନ୍ତୁ ତାକୁ ସ୍ୱଚ୍ଛ କରିବା ବ୍ୟବସ୍ଥା ମଧ୍ୟ ଧ୍ୟାନ ଦିଆଯାଏ। ଆଉ ସାତ ଜଣ ଭେଣ୍ଟିଲେଟର ଅଛନ୍ତି, ପାଞ୍ଚ ଜଣ ବେଡ୍ ଅଛି, ପାଞ୍ଚ ଜଣଙ୍କର ଅବସ୍ଥା ଇମ୍ପ୍ରୁଭମେଣ୍ଟ ହେଇଛି। ସାତ ଜଣଙ୍କ ଭିତରୁ ତିନି ଚାରି ଜଣଙ୍କର ଭିତିଡୋଲ ସିଣ୍ଡ୍ରୋମରେ ସାଫେର ହଉଛନ୍ତି, ଯେହେତୁ ରେଗୁଲାର ତାଙ୍କର ହେବିଟ ଥିଲା। ଆଉ ଦୁଇ ତିନି ଜଣ ଅବସ୍ଥା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହଉଛି ଏଜ୍ ପର୍ ଡକ୍ଟରଙ୍କ ସୋର୍ସ। ଟିକିଟି ଘଟଣା ପୁଣି 2024ରେ ଆମ ସମସ୍ତଙ୍କୁ ଆଖି ଖୋଲିଛି। ଗତକାଲି ଏକ୍ସାଇଜ ମିନିଷ୍ଟର ଏ ବାବଦରେ ଆର୍ଡିସିର ଇନ୍କ୍ୱାରୀର ପାଇଁ ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। ଦୁଇ ମାସ ଭିତରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେବେ ଆମେ ଅପେକ୍ଷା କରିବା। ଆଉ ଆଶା କରିବା ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ପୁନରାବୃତ୍ତି ନ ହଉ, ତଥା ଯେଉଁ ଏକ୍ସାଇଜ ପଲିସି ମାଧ୍ୟମରେ 1994 ମଦ ମୃତ୍ୟୁ ପୁରୁଷୋତ୍ତମରେ ହଉ, 2006 ରମ୍ଭା ହୁମା ଗୋଡ଼ା ମନ୍ଦିର ମଦ ମୃତ୍ୟୁରେ 29 ହଉ, ଏ ଯେଉଁ ଘଟଣା ଗଞ୍ଜାମ ଜିଲ୍ଲାବାସୀଙ୍କୁ ଓଡ଼ିଶାକୁ ସ୍ତବ୍ଧ କରିଥିଲା, ଆଜି ଚିକିଟି ଅଞ୍ଚଳର ଘଟଣା ବି ଆମ ସମସ୍ତଙ୍କୁ ତଥା ରାଜ୍ୟର ସମସ୍ତଙ୍କୁ ସ୍ତବ୍ଧ କରିଛି। ଏ ଅବସରରେ ପୁଣି ଏକ୍ସାଇଜ ପଲିସି ଆଉ ଏକ୍ସାଇଜ ଆକ୍ଟରେ କ'ଣ କ'ଣ ପ୍ରୋଭିଜନ ରହିବା ଉଚିତ, ଯେଉଁ ପ୍ରୋଭିଜନ ଦ୍ୱାରା ପୁଲିସ ଲିକର ନେଇ ସେତେବେଳେ ବି ବହୁତ ଆଲୋଚନା ହଉଥିଲା, ପୁଣି ପୁଲିସ ଲିକରରେ ଖୋଲା ମଦ ପ୍ୟାକେଟ ବି ଏମାନଙ୍କର ଏଭଳି ଯେଉଁ ଅବସ୍ଥା ହେଇଛି, ଗଞ୍ଜାମ ଜିଲ୍ଲାରେ ଭାବିବା ଉଚିତ ଯେ ଷ୍ଟ୍ରଙ୍ଗ ଆକ୍ଟ ଆସିବା ସହିତ ଦୀର୍ଘ ଦିନ ଭିତରେ ପୁଲିସ ଲିକରର ବ୍ୟବହାର ହବା କଥା ଜଣାପଡ଼ୁଛି। ତ ମୋର ସରକାରଙ୍କୁ ଅନୁରୋଧ ଯେ ଏକ୍ସାଇଜ ପଲିସିକୁ ପୁଣି ରିଏକ୍ସାମିନ କରି ଏମିତି ପ୍ରୋଭିଜନ କରାଯାଉ ଯେଉଁ ପ୍ରୋଭିଜନରେ ଦୀର୍ଘ ବର୍ଷ ଧରି ଯେଉଁ ଭେଣ୍ଡର ମାନେ ଭେଣ୍ଡିଂ କରୁଥିଲେ ଏକ୍ସାଇଜରେ କଣ୍ଟ୍ରି ଲିକରର ପରିବର୍ତ୍ତନ କରାଯାଉ, ତଥା ଏକ୍ସାଇଜ ପଲିସିରେ ପ୍ରୋଭିଜନ ରଖାଯାଉ ପୁଲିସ ଲିକରରେ ଯେଉଁମାନେ ଇନଭଲ୍ଭମେଣ୍ଟ ହେବେ ଆଣ୍ଡ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା ପ୍ରତ୍ୟେକ ଭାଟିର ପରୀକ୍ଷା ନିରୀକ୍ଷା ଆଉ ସୁପରଭିଜନ ତାକୁ ଅତ୍ୟଧିକ ଭଲରେ ଦେଖାଯାଉ, ଯେମିତି କୌଣସି ପ୍ରକାର ଯେଉଁ ଖୋଲା ଯେଉଁ ବିକା ବିକି କରୁଛନ୍ତି ସେ ଜିଲ୍ଲା ଯେମିତି ସମ୍ପୂର୍ଣ୍ଣ ବନ୍ଦ ହବ ଦେଖନ୍ତୁ। ତା ସହିତ ଗଞ୍ଜାମ ଜିଲ୍ଲାରେ ଆଉ ସାରା ରାଜ୍ୟରେ ବି ଡି ଏଡିକ୍ସନ କ୍ୟାମ୍ପ କରାଯାଉ, ଯାହା ଓଡ଼ିଶାରେ ନାହିଁ ଏପର୍ଯ୍ୟନ୍ତ, ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଡି ଏଡିକ୍ସନ କ୍ୟାମ୍ପ କରିବା ଦ୍ୱାରା ଯେଉଁମାନେ ଯେଉଁ ପରିବାର ମାନେ ସଚେତନ ହେଲେଣି ଆଉ ଯେଉଁମାନେ ମଦ ଛାଡ଼ିବା ପାଇଁ ଆଗ୍ରହ ଅଛନ୍ତି ସେମାନଙ୍କୁ ଯେଉଁ ଭିଜିଟର ସିଣ୍ଡ୍ରୋମରେ ଯେଉଁ ପ୍ରୋବ୍ଲେମ ହୁଏ ତାକୁ ସମାଧାନ ପାଇଁ ଏ ପ୍ରକ୍ରିୟା ଧୀରେ ଧୀରେ ଜାରି ରହିଲେ ସଚେତନତା ନାଗରିକ ଧୀରେ ଧୀରେ ମଦ ଯେଉଁ ଅତ୍ୟଧିକ ପିଇବା ଆଉ ନ ପିଇବା ନିଷ୍ପତ୍ତି ସେମାନଙ୍କୁ ସୁବିଧା ଦେବ, ଆଉ ଡି ଏଡିକ୍ସନ କ୍ୟାମ୍ପଟା ବି ତାହେଲେ ପ୍ରଭିଜନ ଯେ ମୋ ଉପରେ ଯେତେବେଳେ କେସ୍ ହେଲା
ସରକାର ଓଡ଼ିଶା ସରକାରଙ୍କ ତରଫରୁ 2019-20ରେ ଯଥାକଥିତ ଭିଜିଲାନ୍ସ ରିପୋର୍ଟରେ ଗଞ୍ଜାମ ଜିଲ୍ଲାରେ ମଦ ମାଫିଆ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ସେମାନଙ୍କୁ ବାଲି ମାଫିଆ ପାଖରୁ ପଇସା ମୁଁ କଲେକ୍ସନ୍ କରୁଥିଲି ବୋଲି ଆଧାରରେ ଆଇନ ବହିର୍ଭୂତ ସଂସ୍କୃତିକୁ ଆଖିଆଇ ରଖି କେସ୍ କରାଯାଇଛି। ଆଜି ସେ ସମୟ ବି ଆସିଛି ଆଉ ଘଟଣା ବି ଘଟିଛି ଯେଉଁ କଥା ଆପଣମାନେ ପଚାରୁଛନ୍ତି ତାକୁ ପୁଣି ଇନକ୍ୱାରି କରାଯାଉ ଯେ ସେମାନେ ପଲିଟିକାଲ ଲିଙ୍କରେ ଆର୍ ଅଫିସିଆଲ ଲିଙ୍କରେ ମଦ ଭେଣ୍ଡର ମାନେ ହଉ ବେପାରୀ ମାନେ ହଉ ମନଇଚ୍ଛା କାରବାର କରୁଛନ୍ତି ତାକୁ ରେଗୁଲେଟ କରିବା ପାଇଁ ବ୍ୟବସ୍ଥା କରିବା ତୁମ ପାଖେ ତଥ୍ୟ ନାହିଁ ମୁଁ ଭାବନାରେ କହିପାରିବିନି ଏହା କହିପାରିବି ଯେ ଯୋ ପଲିସି ଅନୁଯାୟୀ ଅପସନ୍ ହବା କଥା ଅପସନ୍ ବଦଳରେ ରିନ୍ୟୁଆଲ ହଉଛି ଦୀର୍ଘ ବର୍ଷ ଧରି ତାକୁ ଅପସନ୍ ମାଧ୍ୟମରେ ଟ୍ରାନ୍ସପରେନ୍ସି ମାଧ୍ୟମରେ ଉଚିତ ଭେଣ୍ଡର ଯୋ ଭେଣ୍ଡର ସୁରକ୍ଷା ଦେଇପାରିବ ଯୋ ଭେଣ୍ଡରର କନ୍ସର୍ନ ଥିବ ଆଣ୍ଡ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଥିବ ଯୋ ଶବ୍ଦ କୁଚିଆ ଗୁଣ୍ଡା ଆଉ ମାଫିଆ ଏଇ ଶବ୍ଦକୁ ଯେମିତି ବ୍ୟବହାର ନ ହବ ମଦ ତ ପିଉଛନ୍ତି ମଦ ଲୋକ ପିଉଛନ୍ତି ମଦ ପିଇବାଟା ଲୋକଙ୍କ ନିଷ୍ପତ୍ତି ସରକାର ମଦ ଖୋଲିଛନ୍ତି ଲୋକଙ୍କର ଚାହିଦାକୁ ଆଧାର କରିକି କିନ୍ତୁ ତାକୁ ସ୍ୱଚ୍ଛ କରିବା ବ୍ୟବସ୍ଥା ମଧ୍ୟ ଧ୍ୟାନ ଦିଆଯାଏ ରିପୋର୍ଟ ସବମିଟେଡ୍ ବାଇ ଦି ଆର୍ଡିସି ଇନଭଲ୍ଭମେଣ୍ଟ ଅଫ୍ ଏନି ପଲିଟିକାଲ ପର୍ସନ୍ ଆର୍ ଏନି ଅଦର ଏଜେନ୍ସି ଡେଭଲପିଂ ସ୍ପୁରିୟସ୍ ଲିଙ୍କର ଇନ୍ ଚିକିଟି ଅନ୍ଲେସ୍ ଟ୍ରୁଥ୍ ରିଭିଲ୍ସ ବାଇ ଏ ଅଥେଣ୍ଟିକ୍ ସୋର୍ସ ହେର୍ସେରେ ଓପିନିଅନ୍ ମୁଁ ଦେଇପାରିବି ନା। ଶୁଣିଲି ମୁଁ ଯୋଉଦିନ ଆମେ ଯାଇଥିଲି ମେଡିକାଲରେ ସେମାନେ କହିଲେ ଯେ ଆମେ ଯେତେବେଳେ ମଦ ପିଇଲୁ ସେ ମଦରେ ଆମେ ଖୋଲାରେ ପିଇଲୁ ପ୍ୟାକେଟ୍ ମଦ ପିଇଲୁ ଅର୍ଥ ଏହା ଯେ ସ୍ପୁରିୟସ୍ ଲିକର ସେଠି ବିକା ହଉଥିଲା ଏ କଥା ମୁଁ କହିପାରିବି ତାକୁ କିଏ ଏନକରେଜ୍ କରିଛି ହେଇପାରେ ଏନକରେଜ୍ ହେଇପାରେ ନ ହେଇପାରେ କିଏ ଅତ୍ୟଧିକ ଲୋଭରେ କ'ଣ ମିଶେଇ ଥାଇପାରେ କିଏ ଇଣ୍ଟେନ୍ସନାଲି ସରକାରକୁ ବଦନାମ କରିବା ପାଇଁ ଯୋଜନା ବି ହେଇପାରେ ବହୁତ କଥା ଆସିବ ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିବ ମୋର ଏହା ବି ଧାରଣା ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସରକାର ବଦଳେ ଏକ୍ସାଇଜ୍ ରିଲେଟେଡ୍ ଇସ୍ୟୁ ନେଇ ସବୁବେଳେ ଇସ୍ୟୁ ହୁଏ ନବୀନ ବାବୁଙ୍କ ପିରିୟଡ଼ରେ ବି ଇସ୍ୟୁ ହଉଥିଲା ଯେତେବେଳେ ସେ ସମୟରେ ବିଭିନ୍ନ ରାଜନେତାମାନଙ୍କୁ ଦଳରୁ ବହିଷ୍କୃତ କରାଯାଉଥିଲା ସେତେବେଳେ ଗୋଟେ ଭୟ ଆସୁଥିଲା ଯେ ସେମାନେ ମଦ ମୃତ୍ୟୁ କରେଇଦେବେ ସେଥିପାଇଁ ସଜାଗ ରୁହ ଏବେ ସରକାର ଗଲେ ନୂଆ ସରକାର ଆସିଲେ ସେଭଳି ଯୋଉମାନେ ଯୋଉ ବ୍ୟକ୍ତି କିଛି ଅସାମାଜିକ ବ୍ୟକ୍ତି ଯାହାକୁ ଆମେ କହୁ ସେମାନଙ୍କ ଜରିଆରେ ଅପରେଟ୍ ହେଇନଥିବ ବୋଲି କିଛି ମାନେ ବି ନାହିଁ ହେଇଥିବ ବୋଲି ମାନେ ବି କିଛି ନାହିଁ ଯୋଉ କଥାଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ଆମେ ଜାଣିନେ କୋଉ ଆଧାରରେ ଏ ଜଣେ ମେମ୍ବର ପାର୍ଲିଆମେଣ୍ଟ ହିସାବରେ ମିଛ କଥାକୁ ଆଧାର କରି ଆପଣଙ୍କ ଆଗରେ ତଥ୍ୟ ଦେବି ଏଇଟା ମୋ ପାଖରେ ସଭା କରୁ ଗାଁ ଲୋକ ଯୋଉ କଥା ଆଧାର ଦଉଛନ୍ତି ମୁଁ ତାଙ୍କ କଥା ହେଲି ଯିଏ ମଦ ପିଇଲେ ତାଙ୍କ ସାଙ୍ଗରେ କଥା ହେଲି ମେଡିକାଲ ସେମାନେ କହିଲେ ଆମେ ଖୋଲାରେ ପିଇଛୁ କଲେକ୍ଟର ବି କହିଲେ ଯେ ସେମାନେ ଖୋଲାରେ ପିଇଛନ୍ତି ଶୀଘ୍ର ଅଛି ଆମେ ରେଡ୍ କରିଛୁ 200 ଲିଟର ମଦ ଜବତ ହେଇଛି 7 ଜଣଙ୍କୁ ଆରେଷ୍ଟ କରିଛୁ ଏ କଥା କଲେକ୍ଟର ବି କହିଛନ୍ତି କିନ୍ତୁ ତଥ୍ୟଟା ଯଦି ସମ୍ପୂର୍ଣ୍ଣ ଭାବେ ପ୍ରପର ଇନଭେଷ୍ଟିଗେସନ ନେଇକି ସତ୍ୟଟା ନ ବାହାରିବ କୋଉ ଆଧାରରେ ଗୋଟେ ହେଡ୍ସେଟିକ ସ୍ଟେଟମେଣ୍ଟ ଦେବା ଏଇଟା ଉଚିତ ହବ ଦୀର୍ଘ 20 ବର୍ଷ ହେଲା ଏମିତି ଖୋଲାରେ ସେମାନେ କହିବା ଦୀର୍ଘ ବର୍ଷ ହେଲା ମୋର ମତ ଟିଲ୍ ରିପୋର୍ଟ କମ୍ସ ୱିଲ୍ ବି ଦୀର୍ଘ ରିପୋର୍ଟ ପରିପ୍ରକାଶ ପାଇବ ଏହା ସହିତ ଆଉ ଗୋଟେ କଥା ବି କହିବି ଯୋ ବିଜୁଳି କାଟରେ ହାଇୱେରେ ଏକ୍ସିଡେଣ୍ଟ ହବା କଥା ବି ଗୋଟେ ଦୁଃଖଦ ଘଟଣା ଦକ୍ଷିଣ ଉଷ୍ଣ ସାହିରେ ସାଇରାମଙ୍କର ମୃତ୍ୟୁ ଡ୍ରେନ୍ ପାଣିରେ ପଡିକି ସାଇକେଲ ଆସିଲା ବେଳେ ସେଟା ବି ଗୋଟେ ଦୁଃଖଦ ଘଟଣା
ନ୍ୟାସନାଲ ହାଇୱେରେ 25 ଗାଈକୁ ଏକ୍ସିଡେଣ୍ଟ କରି ମାରିବା ତାହାକୁ ଆହୁରି ଅଧିକ ଅଦ୍ରୁପ ଘଟଣା କାହିଁକି ସେମାନେ ଇନୋସେଣ୍ଟ କ୍ରିଏଚର ପ୍ରତ୍ୟେକ ଲାଇଫର ଜୀବନ ଅଛି ଆମର ମଣିଷମାନଙ୍କର ଯେମିତି ଅଧିକାର ଅଛି ସେମାନଙ୍କର ବି ଏନିମାଲ ପ୍ରୋଟେକ୍ସନ ଆକ୍ଟ ତାଙ୍କର ବି ଅଧିକାର ଅଛି ସୋ ମୋର ଅନୁରୋଧ ସରକାର ତ ବଦଳିଛି 2 ମାସ 10-12 ଦିନ ହେଇଛି ଆମକୁ ସଜାଗ ହବା ପ୍ରଶାସନ ବି ସଜାଗ ହଉ ହାଇୱେ ଅଥରିଟି ବି ସଜାଗ ହୁଅନ୍ତୁ ଆଉ ଆମ ସମସ୍ତଙ୍କର ଦାୟିତ୍ୱରୁ ଏଭଳି ମଦ ମୃତ୍ୟୁ ହଉ ଏକ୍ସିଡେଣ୍ଟ ହଉ ଆମକୁ ଏ ଯୋଉ ଡିଏଡିକ୍ସନ ସେଣ୍ଟର ହଉ ଆ ଉପରେ ତର୍ଜମା ହଉ ଆଲୋଚନା ହଉ ନୂଆ ତଥ୍ୟ ସହିତ ନୂଆ ଆଇନ ବ୍ୟବସ୍ଥା ଭିତରେ ଲୋକଙ୍କୁ ଆଶ୍ୱାସନା ଭରସା ଯୋଗ୍ୟ ସରକାର ବିଜେପି ଦେଇ ଆସିଛି ଆଉ ଦେବ ମଧ୍ୟ ଏ ଆଶା ରଖିଛି ମତେ ବହୁତ ଖୁସି ଲାଗିଲା ଏଇ ସମୟରେ ବି ଦବା ପାଇଁ ଅନରେବଲ ଏକ୍ସଚିଫ ସେ ଯେତେବେଳେ ଗଭର୍ନାନ୍ସ ଯେତେବେଳେ ଥିଲେ ଗଭର୍ଣ୍ଣମେଣ୍ଟରେ ଏତିକି ଏକ୍ଟିଭେଟ ଥିଲେ ହୁଏତ ଏଇ ଘଟଣାରେ ଏବେ ନ ହେଇନଥାନ୍ତା ଏ କଥା ଏତିକି କରିପାରିବି ସରିଲା ପରେ ତାଙ୍କର ବହୁତ ଆକ୍ଟିଭ୍ ଅଛନ୍ତି ସେଥିପାଇଁ ଧନ୍ୟବାଦ ବି ଦେବି।